ଆସୁଛି ବାତ୍ୟା ଦାନା ଏବଂ ଦାନାର ବାତ୍ୟା ଦାନାର ପ୍ରସ୍ତୁତି ନେଇ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର ବିଭିନ୍ନ ବିଭାଗର ସଚିବମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆ ଭିତରେ ବାତ୍ୟାର ରୂପର କେମିତି ରହିବ, ବାତ୍ୟାର ଗତିପଥ କେମିତି ରହିବ, ବାତ୍ୟା ଯଦି ଓଡ଼ିଶାର ସ୍ଥଳଭାଗ ଛୁଏଁ କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ ତା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଦାନାର ପ୍ରଭାବ କେମିତି ରହିବ, ଗତିପଥ କେମିତି ରହିବ? ନା, ଏବେ ତ ଲଘୁଚାପ କ୍ଷେତ୍ର ଅଛି, ଲଘୁଚାପ କ୍ଷେତ୍ର ଯେଉଁଠି ଅଛି ଉତ୍ତର ଆଣ୍ଡାମାନ ସାଗରରେ, ସେଠି ମଧ୍ୟ ଫେଭରେବୁଲ କଣ୍ଡିସନ ରହୁଛି ସେଇଟା ଘନୀଭୂତ ହେବା ପାଇଁ, ଯାହା ଜଣାପଡ଼ୁଛି ମଡ଼େଲରୁ 23 ତାରିଖକୁ ସେ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟା ରୂପ ନେବ। 24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ରହିବ, ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି ହେଇପାରେ ପୁରୀରୁ ଭଦ୍ରକ ଭିତରେ କେଉଁ ଜାଗାରେ କଟିଯାଇପାରେ, କିମ୍ବା ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ କେଉଁ ଜାଗାରେ କଟିପାରେ, କିନ୍ତୁ ତା'ର ସ୍ପଷ୍ଟତା କାଲି ଆସିବ, ଆଜି ଏତେଟା ନାହିଁ। କିନ୍ତୁ ପୁରୀରୁ ଭଦ୍ରକ ଭିତରେ ପ୍ରୋବାବିଲିଟି ଅଧିକ ରହୁଛି, କିନ୍ତୁ ସମୁଦ୍ରରେ ତା'ର ସ୍ପିଡ଼ 120-130 କିଲୋମିଟର ରହିପାରେ, କିନ୍ତୁ ଉପକୂଳ ଯେତେବେଳେ ସେ କ୍ରସ୍ କରିବ ସେତେବେଳେ ସ୍ପିଡ଼ ତା'ର କମିଯାଇଥିବ, ଆରାଉଣ୍ଡ 100 କିଲୋମିଟର/ଆୱାର ସମ୍ଭାବନା ରହୁଛି, ଯାହା ଦେଖି ମଡ଼େଲରୁ ଜଣାପଡ଼ୁଛି। ତାଛଡ଼ା ଇଏ କ୍ରସ୍ କରିବ ବୋଧେ 24 ତାରିଖ ମାନେ ସନ୍ଧ୍ୟା ବା ସେଇ ରାତିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଯେଉଁ ଯେଉଁ ଆପଣ ଦୁଇଟା ଏରିଆ କହୁଥିଲେ, ପୁରୀରୁ ଭଦ୍ରକ ନହେଲେ ବାଲେଶ୍ୱରରୁ ପଶ୍ଚିମବଙ୍ଗ, ଏଇ ଦୁଇ ଦୁଇଟି ବେଲ୍ଟ ଯେତେବେଳେ ଯଦି ଛୁଇଁଉଛି, ସ୍ଥଳଭାଗ ଛୁଉଁଛି, ତାହେଲେ ବିଶେଷ କରି ସ୍ପଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ ଏବଂ ଯେଉଁ ଯେଉଁ ଜିଲ୍ଲାକୁ ପ୍ରଭାବିତ କରିବ, ସମୁଦ୍ରକୂଳ ଅଞ୍ଚଳ ରହିଛି, ଅନେକ ନଦୀ ତଟବନ୍ଧ ଏରିଆ ରହିଛି, ସେସବୁ କିପରି ଭାବରେ ପ୍ରାଧାନ୍ୟ ଦେବେ ସରକାର ମଧ୍ୟ? ନା, ଆମର ସେଣ୍ଟ୍ରାଲ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଆପଣଙ୍କର ପୁରୀ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଯେଉଁ ପକେଟ୍ ରହୁଛି, ଇଭିନ୍ କନ୍ଧମାଳ, ଏଇଗୁଡ଼ା ଭେରି ଭଲନେବୁଲ, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି। କ୍ରସ୍ କଲାପରେ ବି ସେ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ବର୍ଷା ରହିବ, ବଲାଙ୍ଗୀର, ଆପଣଙ୍କ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଏଗୁଡ଼ା ବି ରହିବ। ତା ଛଡ଼ା ଉତ୍ତର ଓଡ଼ିଶାରେ ବି ଯେଉଁ ରହୁଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଏଗୁଡ଼ା ସବୁ ପକେଟରେ ବି ବର୍ଷା ରହିବ, କିନ୍ତୁ ସେଣ୍ଟ୍ରାଲ ପୋର୍ସନରେ ଅଧିକ ବର୍ଷା ରହିବ, ତା'ର ଡିଷ୍ଟାନ୍ସରେ ଯେଉଁ ରହିବ ବର୍ଷା କମିପାରେ, 100 ମିଲିମିଟର କମ୍ ହୋଇପାରେ, ସେଣ୍ଟ୍ରାଲ ପୋର୍ସନରେ ଅଧିକାଂଶ ଜାଗାରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ଯେଉଁଟାକି 24 ତାରିଖ ରାତି ଆଉ 25 ତାରିଖରେ ହେବ, 26 ତାରିଖ ଫୋର୍ ନୁନ୍ ପର୍ଯ୍ୟନ୍ତ କହିପାରନ୍ତି। ବର୍ଷାର ଆଉ ପବନର ପରିମାଣ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ କେବେଠୁ ଦେଖିବାକୁ ମିଳିବ, ଆଜିଠାରୁ ନା କାଲିଠାରୁ? ନାଇଁ, ଆପଣଙ୍କର 23 ତାରିଖରେ ସ୍ପଷ୍ଟ ଚିତ୍ର ଆସିବ, କାରଣ ସାଇକ୍ଲୋନର 24 ଘଣ୍ଟା ପୂର୍ବରୁ ହିଁ ଫୋରକାଷ୍ଟର ଆକ୍ୟୁରାସି ଅଧିକ ହୋଇଥାଏ। ଆଗରୁ ଯେଉଁଗୁଡ଼ା ବିଭିନ୍ନ ପ୍ରକାର ମଡ଼େଲ ଦେଖି ବା ପୂର୍ବର ଏକ୍ସପିରିଏନ୍ସ ଅନୁସାରେ ଆନାଲିସିସ୍ କରି କରାଯାଇଥାଏ, କିନ୍ତୁ ତା'ର ଅବଜରଭେସନ ଡାଟା ଦେଖିଲେ ବା ତା'ର ସାଇକ୍ଲୋନର ଗତିପଥ, କାରଣ ସେଇଟା ରାଡ଼ର ରେଞ୍ଜକୁ ଆସିଯାଇଥିବ, 23 ତାରିଖରେ ହିଁ ସ୍ପଷ୍ଟ ଚିତ୍ର ଆଫ୍ଟରନୁନ୍ରେ ମିଳିପାରିବ। କେତେ ପରିମାଣର ବର୍ଷା ହେବ ସେ ନେଇ କିଛି ଆକଳନ କରାଯାଇଛି କି? ବର୍ଷା ସହିତ ପବନର ବର୍ଷା ଯାହା ଜଣାପଡ଼ୁଛି ଅଧିକ ରହିବ, ଅଧିକାଂଶ ଜାଗାରେ 200 ମିଲିମିଟରରୁ ଅଧିକ ବର୍ଷା ରହିବ। ପବନ ଉପକୂଳ ପାର୍ଟକୁ କ୍ରସ୍ କଲାବେଳକୁ, କାରଣ ଉପକୂଳକୁ ଆସିଲା ବେଳକୁ ଲ୍ୟାଣ୍ଡରେ ବି ଇଣ୍ଟରାକ୍ସନ୍ ରହିଥିବ ଆଉ ଫ୍ରିକ୍ସନ୍ ବି ରହିଥିବ, ଯାହାଫଳରେ କି ଯେଉଁ ଯଦି 120-130 ହେଲା ସମୁଦ୍ର ଭିତରେ, ଏଠି 100 କିଲୋମିଟର/ଆୱାର ହେବ, ଯେତେ ଭିତରକୁ ଆସିବ ପବନର ସ୍ପିଡ଼ କମି ଆସିବ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ୍, ଲ୍ୟାଣ୍ଡ ଭିତରେ ବହୁତ ଗଛ, ବିଭିନ୍ନ ପ୍ରକାର ପାହାଡ଼, ଘର ଆଦି ରହିଛି, ତା'ର ଫ୍ରିକ୍ସନ୍ ଫଳରେ ପବନର ସ୍ପିଡ଼ କମିଯିବ। ଯେମିତି ଆମେ ମଧ୍ୟ ଜାଣିଛେ, ପୂର୍ବ ବର୍ଷମାନଙ୍କର ବା ପୂର୍ବ ସମୟମାନଙ୍କରେ ଯେତେବେଳେ ବାତ୍ୟା ଆସିଛି, ଓଡ଼ିଶାର ସ୍ଥଳଭାଗ ଛୁଇଁଛି, ସେତେବେଳେ ଓଡ଼ିଶାର ପ୍ରଶାସନ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛି ବାତ୍ୟାକୁ ବା ସାଇକ୍ଲୋନକୁ। ତେବେ ଏବେ ଯେତେବେଳେ ପୁଣି ବାତ୍ୟା ଆସିଛି, ବିଶେଷ କରି କେଉଁ କେଉଁ ଜିଲ୍ଲାକୁ ଅଧିକ ହିଟ୍ କରିବ ଏବଂ ସରକାରଙ୍କ ପକ୍ଷରୁ ସେହିସବୁ ଜିଲ୍ଲାଗୁଡ଼ିକୁ କ'ଣ ପ୍ରାଧାନ୍ୟ ଦେବା ଦରକାର ରହିଛି? ଅମଳ ସମୟ ମଧ୍ୟ ରହିଛି ବର୍ତ୍ତମାନ ଧାନ ଚାଷର, କାରଣ ଅମଳ ତ ବର୍ତ୍ତମାନ ଆଉ କିଛି କରିପାରିବେନି, ଯାହା ଯିଏ କରିବା କଥା କରିସାରିଲେଣି, କାରଣ ଏତେ ସର୍ଟ ପିରିୟଡ଼ରେ ଧାନ ଯଦି ଅପାଚିଥିବ କାଟିପାରିବେନି ଆଉ, କିନ୍ତୁ ପବନର ସ୍ପିଡ଼ ଭିତରୁ କେତେ ରହିବନି, ଉପକୂଳ ପାର୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଭେରି କ୍ଲୋଜ୍ ଟୁ ଦି କୋଷ୍ଟ ଯେଉଁଗୁଡ଼ା ରହିଛି, ଆଉ ଗଭର୍ଣ୍ଣମେଣ୍ଟ ଆମର ଓସିଡିଏମ୍ଆ ମାଧ୍ୟମରେ ଯେଉଁ ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ କରନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସ, ଆଶା କରୁଛି ସେମାନେ ମ୍ୟାନେଜ୍ କରିପାରିବେ, କିଛି ଅସୁବିଧା ହେବନି। ଆସନ୍ତାକାଲି ମଧ୍ୟ ଆମେ ଶୁଣୁଥିଲୁ ଯେ ଏସ୍ଆର୍ସିଙ୍କ ପକ୍ଷରୁ ସାଧାରଣ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଯେ ଯେଉଁମାନେ ମତ୍ସ୍ୟଜୀବୀ ଯାଉଛନ୍ତି ସମୁଦ୍ର ମଧ୍ୟ ସେମାନେ ନ ଯାଆନ୍ତୁ, ଯେଉଁମାନେ ଅଛନ୍ତି ସମୁଦ୍ର ମଧ୍ୟରେ ସେମାନେ ଫେରି ଆସନ୍ତୁ। ତେବେ ଆଉ କ'ଣ କ'ଣ ସବୁ ସୂଚନା ରହିବ ସାଧାରଣ ଲୋକଙ୍କ ପାଇଁ? ନାଇଁ, ସାଧାରଣ ଲୋକ ଯେଉଁମାନେ ଭେରି କ୍ଲୋଜ୍ ଟୁ ଦି କୋଷ୍ଟ ରହୁଛନ୍ତି, ମତ୍ସ୍ୟଜୀବୀ ସେମାନଙ୍କର ଘର ପର ରହୁଛି, ସେମାନେ ଲୋ ଲାଇଙ୍ଗ ଏରିଆ, ସେଠି ସାଇକ୍ଲୋନର ପ୍ରଭାବ ପଡ଼ିବ, ପବନର ପ୍ରଭାବ ପଡ଼ିବ, ବର୍ଷାର ପ୍ରଭାବ ପଡ଼ିବ, ସମୟ ଯଦି କିଛି ଫେଭରେବୁଲ କଣ୍ଡିସନ ହେଲା ସମୁଦ୍ର ଢେଉ ବି ବଢ଼ିପାରେ, ସେଥିପାଇଁ ସେମାନେ ନିରାପଦ ସ୍ଥାନକୁ ପଳେଇଯିବା ଦରକାର, ଯେଉଁଟା ଆମର ସାଇକ୍ଲୋନ ସେଲ୍ଟର ଯାଆନ୍ତୁ, ଗଲାବେଳେ ସେମାନେ କିଛି ଶୁଖିଲା ଖାଦ୍ୟ ବି ନେଇଯାଆନ୍ତୁ, ତାଛଡ଼ା ତାଙ୍କର ଯେଉଁ ଭାଲ୍ୟୁବଲ୍ ରହିଛି, ବ୍ୟାଙ୍କ ପାସ୍ବୁକ୍ ହେଲା, ସୁନା ରୂପା ହେଲା, ଜମି କାଗଜପତ୍ର ହେଲା, ସେଗୁଡ଼ା ସାଥିରେ ନେଇଯାଆନ୍ତୁ, ଆଉ ଗୃହପାଳିତ ପଶୁକୁ ବି ସେହି ଅନୁସାରେ ସେମାନେ ପ୍ରପର ଲୋକେସନରେ କେଉଁଠି ତାଙ୍କୁ ରଖନ୍ତୁ, ଯାହାଫଳରେ ସେମାନଙ୍କର କୌଣସି ଅସୁବିଧା ନ ହୁଏ। ସାଧାରଣ ଲୋକଙ୍କୁ ମଧ୍ୟ
କୌଣସି ଭୟ ନ କରିବା ପାଇଁ ସୂଚନା ଦେଇଥିଲା ସରକାରଙ୍କ ପକ୍ଷରୁ, ତ ସେମିତି କିଛି ଅଧିକ ଭୟଭୀତ ହେବାର କାରଣ ରହିଛି କି? ନା ନା ସେମିତି କିଛି ପାନିକ୍ ନାହିଁ। ତାପରେ ଓଡ଼ିଶାର ଲୋକମାନେ ଆ ପୂର୍ବରୁ ବି ବହୁତ ବାତ୍ୟାକୁ ସମ୍ମୁଖୀନ କରିଛନ୍ତି, ସେମାନେ ବହୁତ ତାଙ୍କର ଅଭିଜ୍ଞତା ରହିଛି, ସେମିତି ଏଥିରେ କୌଣସି ପାନିକ୍ ହେବାର ନାହିଁ। ଆଉ ସମୟ ସମୟ ପରେ 24 ତାରିଖରୁ ଆୱାରଲି ବୁଲେଟିନ୍ ବି ମଧ୍ୟ ପାଣିପାଗ ବିଭାଗ ଇସ୍ୟୁ କରିବ, ତାକୁ ଫଲୋ କରିବାକୁ ପଡ଼ିବ। ଆଉ ଆଉ କେତେ କିଲୋମିଟର ବା ଦୂରରେ ରହିଛି ବାତ୍ୟା, ବା କେତେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବା କି ବାତ୍ୟା କେଉଁ କେଉଁ ଅଞ୍ଚଳକୁ ହିଟ୍ କରିବ? ଏବେ ତ ପୁରୀ ଠାରୁ ପ୍ରାୟ 870 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି, ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି, ତାପରେ ଉତ୍ତର ପଶ୍ଚିମ ରହୁଛି। ଏବେ ତ ଏତେ ସ୍ପଷ୍ଟ ହେବନି, ଆପଣଙ୍କର 23 ତାରିଖ କି ବାତ୍ୟା ଆହୁରି ସ୍ପଷ୍ଟ ହେବ, 22 ତାରିଖ ମଧ୍ୟ କିଛି ମାତ୍ରାରେ ତାର ଆକଳନ ମ୍ୟାଚ୍ କରିପାରେ। ପ୍ରତିକ୍ରିୟା ଶୁଣୁଥିଲେ, ପାଣିପାଗ ବିଶେଷଜ୍ଞ ରହିଥିଲେ, ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ବାତ୍ୟାର ରୂପରେଖ କେମିତି ରହିବ, ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ ଯାହା 23 ତାରିଖ ସୁଦ୍ଧା ବା 22 ତାରିଖ ସୁଦ୍ଧା ଆମକୁ ସ୍ପଷ୍ଟ ଚିତ୍ର ଆସିପାରିବ, ଯେଉଁ ଲୋକମାନେ ରହିଛନ୍ତି, ସାଧାରଣ ଲୋକମାନେ ରହିଛନ୍ତି, ସେମାନେ କେମିତି ସଜାଗ ରହିବେ, ଏବଂ ସରକାର ପକ୍ଷରୁ ମଧ୍ୟ କିପରି ଭାବରେ ପ୍ରସ୍ତୁତ କରାଯାଇଛି, ଏବଂ ଲୋକମାନଙ୍କ ମଧ୍ୟ ବେଶ୍ ଅଭିଜ୍ଞତା ରହିଛି ବାତ୍ୟାକୁ ପରିଚାଳନା କରିବାର ବା ବାତ୍ୟାକୁ ହ୍ୟାଣ୍ଡେଲ କରିବାର। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଲୋକମାନେ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି, ଭୟ କରିବାର କୌଣସି କାରଣ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବୀନ୍ଦ୍ରଙ୍କ ସହ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।